ବ୍ୟୁଟିଫୁଲ୍ କିଆରା ଆଡଭାନୀ ଆଜି ବଲିଉଡ୍ର ଜଣେ ମୋଷ୍ଟ ପପୁଲାର ଆକ୍ଟ୍ରେସ୍। ତାଙ୍କ ଅଭିନୟ ସହ ସୁନ୍ଦରତାରେ ଫିଦା ହୁଅନ୍ତି ପ୍ରଶଂସକ। ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି ଅଭିନେତ୍ରୀଙ୍କର ଏକ ଭିଡିଓ। କିଆରା ବଲିଉଡ୍ରେ ତାଙ୍କ ଅଭିନୟ ଜରିଆରେ ଦର୍ଶକଙ୍କୁ ବାନ୍ଧି ରଖିପାରିଛନ୍ତି। ଏକଥା ହୁଏତ ଅନେକ ଜାଣିନଥିବେ ଯେ କିଆରା ମାତ୍ର 8 ମାସ ବୟସରେ ଟେଲିଭିଜନରେ ଦେଖାଯାଇଥିଲେ। ସେ ଏକ ଆଡଭର୍ଟାଇଜିଂ କମର୍ସିଆଲରେ କାମ କରିଯାଇଥିଲେ। କହିବା ବାହୁଲ୍ୟ ଯେ କିଆରା ସେତେବେଳେ କ୍ୟାମେରାକୁ ଫେସ୍ କଲେ ଯେତେବେଳେ ମାତ୍ର ସେ 8 ମାସର ହୋଇଥିଲେ। କୁହାଯାଏ କିଆରା ତାଙ୍କ ପ୍ରଥମ ପ୍ରୋଜେକ୍ଟରେ କିଛି କଥା ନ କହିବି ଦର୍ଶକଙ୍କ ହୃଦୟ ଜିତିଥିଲେ। 8 ମାସ ବୟସରେ କିଆରା ଯେଉଁ କମର୍ସିଆଲ ଫଟୋ ସୁଟ୍ କରିଥିଲେ ସେତେବେଳେ ଦର୍ଶକେ ତାଙ୍କ କ୍ୟୁଟନେସ୍ରେ ଫିଦା ହୋଇଯାଇଥିଲେ। କିଆରା 2016ର ଏକ ଟେଲିଭିଜନ କମର୍ସିଆଲ ଭିଡ଼ିଓ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏହାକୁ ସେୟାର କରି କିଆରା ଲେଖିଛନ୍ତି, ପ୍ରଥମ ଥର ଲାଗି ସେ ତାଙ୍କ ମାଆଙ୍କ ସହ ବିଜ୍ଞାପନ ସୁଟିଂ କରିଥିଲେ।